ପୋଲିସ ରେ ମକେ ଡିଭୋର୍ସଟା ଡିଭୋର୍ସ ପେପର ଆଣିଲେ ସିଗ୍ନେଚର କରିଦେବି ତୁ ଛାଡ଼ିଦେବି ଯା ତୁ ପୋଲିସ କର ଯା କର ଗରମ ଗରମ ଡାଲମା ଘଣ୍ଟା ଆକ୍ଚୁଆଲି ଛଣା ହୁଏ ନା ଛଣା ହୁଏନି କହିବେ ଟିକେ ହାଏ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆମେ ବହୁତ ଭଲରେ ଅଛୁ ଚଳନ୍ତୁ ଆଜିର ନ୍ୟୁ ଫ୍ରେଶ୍ ବ୍ୟାକ୍ ଷ୍ଟାର୍ଟ କରିଦେବ ପ୍ଲିଜ୍ କେହି ବି ସ୍କିପ୍ କରନ୍ତୁନି ଦେଖନ୍ତୁ ଲାଷ୍ଟ ଯାଏ ଆଉ କମେଣ୍ଟ କରନ୍ତୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଦେଖ ହଜବ୍ୟାଣ୍ଡ ମୋର ମାର୍କେଟରୁ ଆସିସାରିଲା ପରେ ପୁଣି ଯାଉଛନ୍ତି ମାର୍କେଟ ସେଇଠୁ ସପିଂ କରିକି ଆସିପାରୁନାହାନ୍ତି ଭେଜିଟେବୁଲ୍ ପୁଣି ଯିବେ ମାର୍କେଟ ଆଣିବାକୁ ତମେ ସିନା ଗଲେ ଜାଣନ୍ତ କେମିତି ହଉଛି ତମେ ତ ଖାଲି ଖାଇକି ଶୋଇଲ ସେଇଠି ଖାଉଛି ଏଇଠି ଆସି ଶୋଉଛି ଆଉ ହଉ ଯା ଜଲ୍ଦି ନେଇକି ଆସିବ ଆଜି ଗୋଟେ ବାଡ଼ିଆ ଡାଲମା ହବ କୋଡ ରଖିଲ କାନ୍ଦର ଅଛି ଭାଇ ଚକୋଲେଟ ଖାଅନି ବେଶୀ ହଉଛନ୍ତି ଖାଲି ଚକୋଲେଟ ଖାଇବାକୁ ଆକୁ ନ ଫୋପାଡ଼ିଲେ ହବନି ଚଲେଇଛନ୍ତି ପାଲା ଖାଇ ଖାଇ ସରେଇ ସାରିଲାଣି ସବୁ ଏତିକି ଅଛି ଖାଲି ଚକୋଲେଟ୍ ଚକୋଲେଟ୍ ଖାଇବି ମୋତେ ଇଆଡ଼ୁ ଭାଷଣ ମରା ହେଉଛି ଚକୋଲେଟ୍ କାଇଁ ଖାଉଛୁ ଚକୋଲେଟ୍ କାଇଁ ଖାଉଛୁ ଆମର ହଜବ୍ୟାଣ୍ଡ ସଉଦା ନେଇକି ଆସିଲା ହେରି କ'ଣ ଖୋଲିବା ଆଚ୍ଛା ଏତିକି ଆଳୁ ଆସିଛି ଟିକେ ରହିଗଲା ପରିବା ତାକୁ ବର୍ତ୍ତମାନ କାଟିବା ଧନିଆ ପତ୍ର ଏଇନା ତ କଟା ହେବନି ଆଗ ଖାଲି କ'ଣ ଯେ ପ୍ରଜେକ୍ଟ କପିରାଇଟ୍ ଆସିବ ଗୀତ ଆଇଛି ଯେ କୋଇ ବାତ ନାଇ ମେରି ଇଏ ସେ କ'ଣ ଗୋଟେ କ'ଣ ଏମିତି କହୁଛି ମାନେ ଗୀତର ମିନିଂ କ'ଣ ମୁଁ ଜାଣିନି ଏ ବଡ଼ ବଡ଼ କରିକି କାଟିବି ନା ଛୋଟ ଛୋଟ କରିକି କାଟିବି ବଡ଼ ବଡ଼ କରିବି ଛୋଟ ଛୋଟ କରିବି ସାଉଣ୍ଡ କମ ପୁରା ସାଉଣ୍ଡ କମ ପୁରା ବେକାରିଆ ପରିକା ଗୋଟେ ହଉଛି ତମ ବେକ ଭଲ ହେଲା କେମିତି ଭଲ ହେଲା ମନକୁ ମୁଁ ତ କଷିଦେଲି ବୋଲି ଭଲ ହେଲା ଖାଲି ୟା ନଟା ଜାଣିଛନ୍ତି ଏତିକି ନା ଗୋଟେ ଫାଟା କାଟ ଦେଇ ଗୋଟା ପୁରା ମୋ ସଙ୍ଗୀତର ତୋରା ଜାଣିଛି ପକୋଡ଼ାଟା
ଏ ପାନ ଚୋବେଇ ଦେଇଛନ୍ତି ଆରେ ବାଇଗଣ ଛଣା ହୁଏ ହଁ ହୁଁ ହଁ ଜାଣିଛୁ ଆଉ ସବୁ ଛାଣି କରିବ ନା କ'ଣ ନାଇଁ ବାଇଗଣ କିଆ ଘୁଇ ଯାଇପାରନ୍ତି ହଁ ମୋର ହୁଏ ସେଠି ପାଣି ଅଛି ଭିତରେ ହଳଦୀ ଦେଇ ତମକୁ ଆଣିନଥିଲ ଯେ ନେଇକି ଆସିବ ନା ପାଣି ସେଇଥିରେ ଅଛି ଭଲ ପାଣି ସେଇଟା ଭଲ ପାଣି ଆଳୁ ବଡ଼ ବଡ଼ କାଟୁଛି ଏତିକି ଆଳୁ ସେଠି ମୁଁ ସବୁ ପରିବା କାଟିଦେଲି ଏଠି ଛଣା ହେଉଛି ବାଇଗଣ ଅଦା ବାଇଗଣ ଛଣା ହେଇକି ଏଠି ଅଛି ଆଉ ଇଏ ରହିଲା ଆଳୁ ବାଇଗଣଟା ଆକ୍ଚୁଆଲି ଛଣା ହୁଏ ନା ଛଣା ହୁଏନି କହିବେ ଟିକେ ଆମେ ଛାଣି ଦେଇଛୁ ଆଉ ଯିବା ବର୍ତ୍ତମାନ ପିଆଜ କାଟିବା ପିଆଜ କେତେଟା ନେବି ଚାରିଟା ପିଆଜ ଏତିକି ଆଜାଙ୍କର ଆଜି ପୁରା ପୁରା ସତ ମୁଁ ଆପଣମାନଙ୍କୁ କହୁଛି ମୁଁ କହିଲି ରାଜା ମୋତେ କାହିଁକି ଜବ୍ରେ କେଉଁଠି ବୁଝୁନ କହୁଛନ୍ତି ତୁ ଏଇନା କାହିଁକି ଜବ୍ ହେବ ଆଉ ଟିକେ ବୟସ ହେଇଯାଉ ଆଉ ଟିକେ ବୟସ ହେଇଯାଉ ପିଲା ଛୁଆ ଚାରି ପାଞ୍ଚଟା ଅଟେ ଚାରି ପାଞ୍ଚଟା ହେଇଯାଉ ତାପରେ ସେଟା ତ ଦିଦି ଏଇନା ବୟସ ହେଇଯିବ ସେତେବେଳେ ତ ଜବ୍ ଲାଗେ ସବୁ ପଇସା ତୋଠୁ କାଢ଼ିବି ମୁଁ କହିଲି ପୋଲିସରେ ପକେଇବି ହଁ ପୋଲିସରେ ପକେଇବୁ ଡିଭୋର୍ସଟା ଡିଭୋର୍ସ ପେପର ଆଣିଦେ ସିଗ୍ନେଚର କରିଦେବି ତ ଛାଡ଼ିଦେବି ଯା ତୁ ପୋଲିସ କର ଯା କର ଆଜିକାଲି ଦୁନିଆରେ ମୋ ସ୍ୱାମୀଙ୍କର ଏଇ ଭାବନା ଅଧିକ ହେଇଯାଇଥିବ ଆଖି ପଡ଼ୁଛି ଏଇଥିରେ ଭାବୁଛନ୍ତି ତା ବର୍ତ୍ତମାନ ଏଠି ଆଳୁ ଆଉ ବିନ୍ ସବୁ ଛଣା ହେଉଛି ତାପରେ ଡାଲି ଏଠି ଦୁଇ ପ୍ରକାର ଡାଲି ଅଛି ଏବେ ଆମର ସବୁ ପରିବା ଛଣା ହେଇଗଲା ଦେନ୍ ଏଠି ଡାଲି ବି ଧୁଆ ହେଇକି ଧୁଆ ହେଉଛି ତ ବର୍ତ୍ତମାନ ସବୁ ପରିବାକୁ ଛଣା ହେଇ ଗୋଟେ ଜାଗାରେ ରଖିଦେଇଛୁ ତାପରେ ଏଠି ଡାଲିରେ ସବୁ ପରିବା ପକେଇକି ଲୁଣ ହଳଦୀ ଦେଇକି ପ୍ରେସର ମୁହଁଟା ଦିଆଯାଇଛି ଏଇଟା ପାଣି ଆଉ ହଳଦୀ ଲୁଣ ଦେଇକି ପ୍ରେସର ଦିଆଯାଇଛି ଆଉ ଏଠି ତେଲ ଗରମ ହେଉଛି ସବୁ ଫୁଟଣ ହେବ ପିଆଜ ପିଆଜ ହାଡ଼ବାଣା ପଡ଼ିଗଲା ଶୁଖିଲା ଲଙ୍କା ଆଉ ଜିରା ପିଆଜ ଏତିକି ରେଡ୍ ଚିଲି ପାଉଡର ରାଗ ଧନିଆ ପାଉଡର ଜିରା ପାଉଡର ରୋଷେଇ ଆମର ବର୍ତ୍ତମାନ ସରି ଆସିଲାଣି ଆଉ ଡାଲି ସରି ଡାଲମା
କ'ଣ ମୋର କିଛି ମନେ ପଡ଼ୁନି। ଡାଲମା ଏଠି ଥୁଆ ହେଇଛି ଆଉ ସେଥିରେ ପାଣି ମିଶେଇବ ବୋଲି ପାଣି ଗରମ ହେଉଛି ରାଜ ଘରେ ଚକୋଲେଟ୍ ଖାଇଲେ ବୋଲେ ସହଜ ଚକୋଲେଟ୍ ଫୋପାଡ଼ି ପୁରା ଗୁଣ୍ଡ କରିଦେଇଛି ଗୁଣ୍ଡ କରିକି ଫୋପାଡ଼ି ଖାଲି ଚକୋଲେଟ୍ ଖାଇବୁ ଚକୋଲେଟ୍ ଖାଇବି ପୁରା ଗୁଣ୍ଡ ହେଇଗଲା କିଛି ନାହିଁ ଆଉ ଖାଉଥା ଚକୋଲେଟ୍ ନଭର ନୁହଁ ଯୁଆଡ଼େ ଆସିଲେ କାଇଁ ଖାଇଦେଉଛୁ ଗୋଟେ ଗୋଟେ କରିକି ନଭର ନୁହଁ ନଭର ତମେ ଖାଇଛ ଅନଉଛ ଏମିତି ଅନଉଛ ଡାଲମା ରେଡ଼ି ଆଉ ଗୋଟେ ଘାଣ୍ଟିବା ଓକେ ସାଇଡ଼ରୁ ଗରମ ଗରମ ଡାଲମା ଗରମ ଗରମ ଭାତ ଭାଇ ପୁରା ଧୂଆଁ ହେଇଯାଉଛି ଡାଲମା ସେ ଭାତ।